ମାଟିଆରେ ଆନ୍ଧ୍ର ବାଣ୍ଟୁଛି ସହାୟତା। ରାଜ୍ୟ ସରକାରଙ୍କ ପାଖରେ ନାହିଁ ଖବର। ବିଧାନସଭାରେ ମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ନେଇ ତୁମ୍ଭି ତୋଫାନ। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟଙ୍କ ଉଦ୍ବେଗ। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଓଡ଼ିଶା ସୀମାରେ କିପରି ଆନ୍ଧ୍ରର ଅଧିକାରୀ ସରକାରୀ ସ୍କିମ୍ ବାଣ୍ଟୁଛନ୍ତି। ଭୋଟର ଓ ରାସନ କାର୍ଡ, ଜଙ୍ଗଲ ଜମି ପଟ୍ଟା, ଜାତି ପ୍ରମାଣପତ୍ର ଭଳି ଅନେକ ସରକାରୀ ସ୍କିମ୍ ଦେଇ ସୀମାନ୍ତବର୍ତ୍ତୀ କୋଟିଆର ଲୋକମାନଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର। ମାତ୍ର ଏ ବିଷୟରେ ରାଜ୍ୟ ସରକାରଙ୍କ ପକ୍ଷରେ କୌଣସି ଖବର ନାହିଁ। ଏକଥା ଆମେ କହିଲୁ, ବରଂ ବିଧାନସଭାରେ ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ବିଧାନସଭାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଏଭଳି କିଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ରାଜସ୍ୱ ମନ୍ତ୍ରୀଙ୍କ ଏପରି ଉତ୍ତରକୁ ନେଇ ଆଜି ବିଧାନସଭାର ଶୂନ୍ୟକାଳରେ କମ୍ପିଥିଲା ଗୃହ। ବିରୋଧୀ ଦଳ ଉପନେତା କହିଥିଲେ, ଆନ୍ଧ୍ର ଓଡ଼ିଶାର ସୀମାର 100ରୁ ଉର୍ଦ୍ଧ୍ୱ ଗାଁରେ ସରକାରୀ ସହାୟତା ବାଣ୍ଟୁଛନ୍ତି, ମାତ୍ର ସରକାର କହୁଛନ୍ତି ଆମ ପାଖରେ ଖବର ନାହିଁ। ଯଦି ସରକାର ଏପରି କହିବେ ତେବେ ଖବର କିଏ ରଖିବ ବୋଲି ପ୍ରଶ୍ନ କରିଥିଲେ ବିଷ୍ଣୁ। ସେପରି ଗୃହ ବାହାରେ କଂଗ୍ରେସ ମଧ୍ୟ ଏହି ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ଅଙ୍ଗନବାଡ଼ି ଘର ହେଉଛି ଛାତ ପଡ଼ିଆ ପର୍ଯ୍ୟନ୍ତ ଗଲେଣି, ତାଙ୍କ ବିଡ଼ିଓ, ତାଙ୍କ ଏଏସ୍ଆଇ, ତାଙ୍କ ସରପଞ୍ଚ ଯାଇକି ତାକୁ ବନ୍ଦ କରୁଛନ୍ତି। ଅଥଚ ରାଜସ୍ୱ ମନ୍ତ୍ରୀ କହୁଛି ଆମ ପାଖରେ କିଛି ଖବର ନାହିଁ। ବିଭିନ୍ନ ଅଞ୍ଚଳରୁ ଯେଉଁ ବାରମ୍ବାର ଆନ୍ଧ୍ରପ୍ରଦେଶ ମାଡ଼ି ବସୁଛି ଗାଁ ଯାକୁ, ତାକୁ ପୋଲିସ ଫୋର୍ସ ଲଗେଇ, ଆମର ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫ୍ଆଇଆର୍ କରନ୍ତୁ। କେବଳ ବିରୋଧୀ ନୁହେଁ, ବରଂ ଶାସକ ଦଳର ସଦସ୍ୟ ବି କୋଟିଆ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଥିଲେ। ଦଳର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କହିଥିଲେ, କୋଟିଆର ବର୍ତ୍ତମାନ ସ୍ଥିତି କ'ଣ? ଆନ୍ଧ୍ର ଯେଉଁ ସହାୟତା ରାଶି ଓଡ଼ିଶାର ଲୋକମାନଙ୍କୁ ଯୋଗାଇ ଦେଉଥିବାର ଅଭିଯୋଗ ହେଉଛି, ତାହା କେତେ ସତ୍ୟ? ସେ ନେଇ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଅମର। ଜୁଲାଇ 8 ତାରିଖରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଶ୍ରୀ ରାଜନ ଦରା ନେରେଡ଼ିୱାଲସା ତାଡ଼ିୱାଲସାକୁ ଆସିଥିଲେ, ଏଇଟା ସତ୍ୟ, ଏବଂ ଲୋକଙ୍କୁ କିଛି ସାମଗ୍ରୀ ବାଣ୍ଟିବା ମଧ୍ୟ ସତ୍ୟ। ପଡ଼ୋଶୀଙ୍କ ଅନୁପ୍ରବେଶ ଓ ସୀମା ବିବାଦ କେବଳ କୋରାପୁଟର କୋଟିଆରେ ନୁହେଁ, ବରଂ ରାଜ୍ୟର ପ୍ରାୟ 9ଟି ଜିଲ୍ଲାରେ ଏହିପରି ସମସ୍ୟା ଥିବା କଥା ପୂର୍ବରୁ ବିଧାନସଭାରେ ସରକାର ସ୍ୱୀକାର କରିଥିବା ବେଳେ ସହାୟତା ବଣ୍ଟାଯିବା ବିଷୟରେ କିପରି ବର୍ତ୍ତମାନର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜାଣିପାରିଲେ ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।